ଚାରୋଟି ଶିଳା ଏଇ ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ପ୍ରଥମେ ହେଉଛି କ'ଣ ନା କୈବଲ୍ୟ ଶିଳା, ଆଉ ଗୋଟେ ହେଉଛି ମୁକ୍ତି ଶିଳା, ଆଉ ଗୋଟେ ହେଉଛି କ'ଣ ନା ପିତୃଶିଳା, ଆଉ ଗୋଟେ ହେଉଛି ଯମଶିଳା। ସେଇ ଯମଶିଳା ହେଉଛନ୍ତି, ଯେତେବେଳେ ଆପଣ ସିଂହଦ୍ୱାର ଗୁମୁଟ ଭିତରକୁ ପ୍ରବେଶ କରିବେ, ସେତେବେଳେ ପ୍ରଥମେ ପତିତ ପାବନ ଦର୍ଶନ କରିବେ, ଆଉ ବାମ ପାର୍ଶ୍ୱରେ ଦର୍ଶନ କରିବେ କିଏ ନା ଆପଣଙ୍କର ଫତେ ହନୁମାନ, ଯେ କି କାମକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲେ, ସେ କାମ ଫତେ କରିଦିଅନ୍ତି। ତାଙ୍କୁ ଦର୍ଶନ କଲା ପରେ ପରେ ଗୋଟିଏ 22 ପାହାଚରୁ ଗୋଟିଏ ଗୋଟିଏ ପାହାଚ ଉପରେ ଆପଣ ଚଢ଼ିବା ପରେ ଯେତେବେଳେ ଏକ ବନ୍ଧ ଆସିବ ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାର ଗୁମଟକୁ ପାସ୍ କରିବା ପାଇଁ, ସେତେବେଳେ ଏକ କଳା ପଥର ପାହାଚ ପଡ଼ିଛି। ସେଇ କଳା ପାହାଚ ହେଉଛି କ'ଣ ନା ଯମଶିଳା, ଯାହା ଉପରେ ପାଦ ରଖିକି ଯାଆନ୍ତି। ପାଦ ଆସିଲା ବେଳକୁ ରଖନ୍ତି ନାହିଁ, ପାଦ ରଖିକି ଗଲାବେଳେ ସେତେବେଳେ ପତିତ ପାବନଙ୍କୁ ଚାହିଁ ବା ଯେତେବେଳେ